ମୋ ନାଁ ଜ୍ୟୋତିରଞ୍ଜନ ଗୁରୁ, ବୁଢ଼ୀମଳା ବିଦ୍ୟାପୀଠ ସ୍କୁଲରେ ପଢ଼ୁଛି। ଯେଉଁ ମୋ ମାଟ୍ରିକ୍ ରେଜଲ୍ଟ ବାହାରିଥିଲା 79% ଅଛି ରଖିଛି। ମୁଁ ଯଶୋଦା ସଦନ 7 ବର୍ଷ ଆସୁଛି। ଏଠି ବି ଭଲ ସକାଳୁ ଉଠାହେଉଛି, ନୀତିନିୟମ ପାଳନ କରାହେଉଛି, ଭଲ ଦିନଚର୍ଯ୍ୟା ଠିକ୍ସେ। ସେଥିପାଇଁ ଆମେ ବହୁତ ଖୁସି, ମାଟ୍ରିକ୍ ରେଜଲ୍ଟ ପାଇଁ ବି ବହୁତ ଖୁସି ଅଛି ମୁଁ। ଆଉ ସ୍କୁଲରେ ମୋର ଟିଚର୍ସମାନଙ୍କ ହେଲ୍ପ ଯୋଗୁଁ, ଆଉ ଏଠି ସଦନ ଗୁରୁଜୀମାନଙ୍କ ହେଲ୍ପ ଯୋଗୁଁ ମୋର ଏମିତି ଭଲ ରେଜଲ୍ଟ ରହିପାରିଲା। ସେଥିପାଇଁ ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମାଟ୍ରିକ୍ କ'ଣ ଆଶା ଥିଲା, କେତେ ମାର୍କ ରହିଗଲା? ଆଶା ଥିଲା ଆଉ 79% ରହିଲା, 80% ମାର୍କ ରଖିବା ପାଇଁ ଆଶା ଥିଲା, 79 ରହିଛି, ସେଥିପାଇଁ ଟିକିଏ ଖୁସି ଲାଗୁଛି। ଦିନକୁ 10-9 ଘଣ୍ଟା ଏମିତି ପଢ଼ୁଥିଲୁ, ଲକ୍ଷ୍ୟ ରଖିଥିଲି 12 ଘଣ୍ଟା ଏମିତି ପଢ଼ିବି ବୋଲି, କିନ୍ତୁ 10 ଘଣ୍ଟା ଆମେ ପଢ଼ିପାରୁଥିଲୁ। କେତେ ସପୋର୍ଟ ମିଳେ? ସପୋର୍ଟ ବହୁତ ଭଲ। ଆଚ୍ଛା, ଆଗକୁ କ'ଣ କରିବ ମାଟ୍ରିକ୍ ପରେ? ମାଟ୍ରିକ୍ ପରେ କଟକ ITI ସେଠି ପଢ଼ିବି ବୋଲି ଭାବୁଛି। ମେକାନିକ୍ ଇଲେକ୍ଟ୍ରିସିଟି ନା ମେକାନିକାଲ ଦେଇଥିଲେ ଟ୍ରେଡ଼ରେ ଗୋଟେ ଭାବୁ। ମୋ ନାଁ ହେଉଛି ବାପୁନ ସାବାନୀ। ବାପୁନ କେତେ ବର୍ଷ ହେଲା ସଦନରେ ରହିଛ? 9 ବର୍ଷ ହେଲାଣି। ଆଚ୍ଛା, ଆଜି ମାଟ୍ରିକ୍ ରେଜଲ୍ଟ ବାହାରିଲା, କେତେ ପରସେଣ୍ଟ ମାର୍କ ରହିଛି? 75% ହେଇଛି। କେତେ ଆଶା ଥିଲା? 8 ଉପରେ ଟିକେ ରଖିବା। ଆଚ୍ଛା, କେଉଁ ସବଜେକ୍ଟ କମିଲା ଭାବୁଛ? ଗଣିତ ଟିକେ କମିଯାଇଛି। ଆଚ୍ଛା, କେତେ ସପୋର୍ଟ ମିଳେ ସାର୍ଙ୍କର? ଏଇ ସଦନରେ ଯେଉଁ ଟିଚରମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର କେତେ ସପୋର୍ଟ ମିଳେ? ମିଳିଛି ତ ବହୁତ, ପ୍ରାକ୍ଟିସ୍ ଟିକେ ମ୍ୟାଥ୍ ଟିକେ କମିଥିଲା ଟିକେ, ସେଥିପାଇଁ ଟିକେ କମି। ଆଗକୁ କ'ଣ କରିବ ଭାବିଛ? ମାଟ୍ରିକ୍ ପରେ କ'ଣ ପଢ଼ିବ? ଆର୍ମିରେ ପକେଇବ ବୋଲି ଅଗ୍ନିପଥ ଯେଉଁ ବାହାରିଛି ସେଇଠାରେ ପକେଇବ ବୋଲି। ଆଚ୍ଛା, ଗୋଟେ କଥା ହେଉଛି, ଯେତେବେଳେ ବାହାରେ ରହୁଛ, ଆମେ ସବୁବେଳେ ଦେଖୁ ଭଲ ସ୍କୁଲ ଭଲ ଟିଚର୍ ଦରକାର ଆବଶ୍ୟକ, ସେଇଟା ଠିକ୍ ନା? ଗୋଟେ ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ ତାହେଲେ ପାଠ ପଢ଼ି ହେବ। ନିଜ ଚେଷ୍ଟା ଆଉ ନିଜ ଚେଷ୍ଟାରେ ଛଡ଼ାଇବ। ଆଚ୍ଛା, ସାର୍ମାନଙ୍କ କେତେ ସପୋର୍ଟ ରହିଥିଲା? ବହୁତ ସପୋର୍ଟ ରହିଥିଲା। ନାଇଁ, ଆମର ତ ପଢ଼ାପଢ଼ି, ସେମାନଙ୍କ ପଢ଼ାପଢ଼ି ପାଇଁ ବହୁତ ଭଲ ବ୍ୟବସ୍ଥା କରିକି ରଖାହୋଇଛି, କିନ୍ତୁ ଖୁସି କଥା ଯେଉଁ କହିଲେ, ଇଏ ତ ବହୁତ ମାନେ ଆଉ ଭାଷାରେ କହିହେଉନି, ଆଉ ବହୁତ ଖୁସି ଅଛୁ। ସେଥିପାଇଁ ଟୋଟାଲ 3 ଜଣ ପିଲା ଦେଇଥିଲେ ଏଥର ମେଟ୍ରିକ୍ରେ, ଗୋଟେ ପିଲା ତାଙ୍କ ନିଜ ଘରକୁ ଫେରିଗଲା, ଯେହେତୁ ଜିଲ୍ଲା ବାହାର ପିଲା ସିଏ, ଆଉ 2 ଜଣ ପିଲା ଆମର ଏଇଠି ଅଛନ୍ତି। ଏବେ ଆମର ଯେ ହାଏଷ୍ଟ ରଖିଛି 78.83, ତା ତଳକୁ ରଖିଛି 75.83। ଆଜି ଗର୍ବର ଦିନ ଆମ ପାଇଁ, ଆଜି ବହୁତ ଖୁସି। ନାଇଁ, ଆମର ସଫିସିଏଣ୍ଟ ଟ୍ରେଣ୍ଡ ସବୁ ମାନେ ଭଲ କ୍ୱାଲିଫିକେସନ୍ ଥିବା ଟିଚର୍ ବି ଅଛନ୍ତି, ଆମର ସକାଳ ସନ୍ଧ୍ୟା ନିୟମିତ ଭାବରେ ପଢ଼ା ହୁଏ।